ପ୍ରତ୍ୟେକ ବର୍ଷ ୟୁପିଏସ୍ସି ପରୀକ୍ଷାରୁ ଏମିତି କିଛି କାହାଣୀ ସାମ୍ନାକୁ ଆସିଥାଏ ଯାହା ହୃଦୟକୁ ଛୁଇଁଥାଏ। କେଉଁଭଳି କଷ୍ଟ ସମୟକୁ ମାତ ଦେଇ ଏମାନେ ସଫଳତା ପାଇଛନ୍ତି ତାହା ଜାଣିବାକୁ ମିଳିଥାଏ। ଏଭଳି ଏକ କାହାଣୀ ହେଉଛି ଆଇଏଏସ୍ ଶ୍ରୀଧନ୍ୟା ସୁରେଶଙ୍କର। ସେ ସମସ୍ତଙ୍କ ଆଗରେ ନିଜକୁ ସଫଳ କରି ଦେଖାଇଛନ୍ତି। ନିଜେ କଠିନ ପରିସ୍ଥିତିର ସାମ୍ନା କରି ବିଜୟର ମିଠା ଅନୁଭୂତି ପାଇଛନ୍ତି। ଶ୍ରୀଧନ୍ୟାଙ୍କ ପରିବାର ଆର୍ଥିକ ଭାବେ ଅନଗ୍ରସର ଥିଲେ। ତାଙ୍କ ବାପା ମନରେଗାର ଶ୍ରମିକ ଭାବେ କାମ କରିବା ସହ ଅନ୍ୟ ସମୟରେ ଧନୁତୀର ବିକ୍ରି କରି ଜୀବିକା ନିର୍ବାହ କରୁଥିଲେ। କେବଳ ଏତିକି ନୁହେଁ, ସରକାରଙ୍କ ପାଖରୁ ଘର କରିବା ପାଇଁ ଜମି ମିଳିଥିଲେ ସୁଦ୍ଧା ଘର ତିଆରି କରିପାରୁନଥିଲେ ତାଙ୍କ ପରିବାର। ଏଭଳି ବିଷମ ପରିସ୍ଥିତିରେ ଶ୍ରୀଧନ୍ୟା 2018 ମସିହାରେ ୟୁପିଏସ୍ସି ପରୀକ୍ଷାରେ ସଫଳତା ପାଇଥିଲେ। ସର୍ବଭାରତୀୟ ସ୍ତରରେ ସେ 410ତମ ସ୍ଥାନ ଅଧିକାର କରିଥିଲେ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ସେ କେରଳର ପ୍ରଥମ ଆଦିବାସୀ ମହିଳା। ତେବେ ଏହି ପରୀକ୍ଷା ଦେବା ଆଗରୁ ସେ SC/ST ବିଭାଗରେ କିରାଣୀ ଭାବେ କାମ କରୁଥିଲେ। ପରେ ୱାଇନାଡ଼ରେ ଏକ ଆଦିବାସୀ ହଷ୍ଟେଲରେ ୱାର୍ଡେନ୍ ଭାବେ କାମ କରି ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। 2016 ଏବଂ 2017ରେ ଏହି ପରୀକ୍ଷା ଦେଇ ବିଫଳ ହୋଇଥିଲେ, କିନ୍ତୁ ବିଫଳତାକୁ ପଛରେ ପକାଇ ନିଜର ପରିଶ୍ରମ ବଳରେ ସେ 2018ରେ ଏହି ପରୀକ୍ଷାରେ ସଫଳତା ହାସଲ କରିଥିଲେ। ନିଜ ପରିବାର ତଥା ସମାଜର ନାଁକୁ ସେ ଗର୍ବର ସହ ଉଚ୍ଚା କରିଥିଲେ। ଯେତେବେଳେ ତୃତୀୟ ପ୍ରୟାସରେ ସେ ସାକ୍ଷାତକାର ପାଇଁ ଚୟନ ହୋଇଥିଲେ, ତାଙ୍କ ପାଖରେ ଦିଲ୍ଲୀ ଆସିବା ପାଇଁ ଟଙ୍କା ନଥିଲା। ନିଜ ସାଙ୍ଗ ପାଖରୁ ସେ ଧାର କରି ଦିଲ୍ଲୀ ଆସିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ଏକ ସାକ୍ଷାତକାରରେ ଶ୍ରୀଧନ୍ୟା କହିଥିଲେ ଯେ ନିଜ ରାଜ୍ୟର ସବୁଠାରୁ ପଛୁଆ ଜିଲ୍ଲାରୁ ସେ ଆସନ୍ତି। ଏଠାରେ କେହି ଆଦିବାସୀ ଆଜି ଯାଏ ଆଇଏଏସ୍ ହୋଇନାହାନ୍ତି। ସେ ଚାହୁଁଛନ୍ତି ଯେ ଆଗାମୀ ପିଢ଼ିଙ୍କ ସମସ୍ୟା ଦୂର କରି ତାଙ୍କ ପାଇଁ ପ୍ରେରଣା ହୋଇପାରିବେ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ। Better lifetime.